ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେ ପ୍ରଥମ ଅଧ୍ୟାୟରେ ପୋଷଣ ପ୍ରକ୍ରିୟା ବିଷୟରେ ପଢ଼ିଥିଲେ ଏବଂ ଏଇ କଥା ମଧ୍ୟ ଆମେ ଜାଣୁ ଯେ ପ୍ରତ୍ୟେକ ଜୀବକୋଷରେ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ନିର୍ଗତ ହୋଇଥାଏ। ତେଣୁ ଯେଉଁ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ, ସେହି ପ୍ରକ୍ରିୟାକୁ ଶୋଷଣ ପ୍ରକ୍ରିୟା କୁହାଯାଏ ଏବଂ ଏହି ଶୋଷଣ ପ୍ରକ୍ରିୟାରେ ଯେଉଁ ଶକ୍ତି ନିର୍ଗତ ହୋଇଥାଏ, ସେଇ ଶକ୍ତି ଶରୀରର ବିଭିନ୍ନ କାର୍ଯ୍ୟରେ ଆବଶ୍ୟକ ହୋଇଥାଏ। ଶୋଷଣ ପ୍ରକ୍ରିୟା ମୁଖ୍ୟତଃ ଦୁଇ ପ୍ରକାରର, ଯଥା ବାୟୁ ଉପଜୀବୀ ଶୋଷଣ ଏବଂ ବାୟୁ ଅପଜୀବୀ ଶୋଷଣ। ବାୟୁ ଉପଜୀବୀ ଶୋଷଣ: ଯେଉଁ ଶୋଷଣ ପ୍ରକ୍ରିୟା ଅମ୍ଳଜାନ ଉପସ୍ଥିତିରେ ହୋଇଥାଏ, ତାହାକୁ ବାୟୁ ଉପଜୀବୀ ଶୋଷଣ କୁହାଯାଏ। ବାୟୁ ଅପଜୀବୀ ଶୋଷଣ: ଯେଉଁ ଶୋଷଣ ପ୍ରକ୍ରିୟା ଅମ୍ଳଜାନ ଅନୁପସ୍ଥିତିରେ ହୋଇଥାଏ, ତାହାକୁ ବାୟୁ ଅପଜୀବୀ ଶୋଷଣ କୁହାଯାଏ ଏବଂ ଏହି ବାୟୁ ଅପଜୀବୀ ଶୋଷଣକୁ ମଧ୍ୟ କିଣ୍ୱନ ପ୍ରକ୍ରିୟା ବୋଲି କୁହାଯାଏ। ଏହି କିଣ୍ୱନ ପ୍ରକ୍ରିୟା ହେଉଛି ମୁଖ୍ୟତଃ ଦୁଇ ପ୍ରକାରର, ଯଥା ସୁରାସାର କିଣ୍ୱନ ଓ ଲାକ୍ଟିକ୍ ଏସିଡ୍ କିଣ୍ୱନ। ସୁରାସାର କିଣ୍ୱନ: ମୁକ୍ତ ଅମ୍ଳଜାନର ଅଭାବରେ ଇଷ୍ଟରେ ପାଇରୁଭେଟ୍ରୁ ସୁରାସାର ବା ଇଥାନଲ, ଅଙ୍ଗାରକାମ୍ଳ ଓ ଶକ୍ତି ସୃଷ୍ଟି ହୋଇଥାଏ ଏବଂ ଏହି ପ୍ରକ୍ରିୟାକୁ ସୁରାସାର କିଣ୍ୱନ କୁହାଯାଏ। ଆମର ପେଶୀକୋଷରେ ଅମ୍ଳଜାନ ଅଭାବରେ ପାଇରୁଭେଟ୍ ଅଣୁଟି ଭାଙ୍ଗି ଅଙ୍ଗାରକାମ୍ଳ ଓ ଶକ୍ତି ସୃଷ୍ଟି ହୁଏ। ଏହାକୁ ଲାକ୍ଟିକ୍ ଏସିଡ୍ କିଣ୍ୱନ କୁହାଯାଏ। ଶ୍ୱସନ ପ୍ରକ୍ରିୟାଟି ମୁଖ୍ୟତଃ ଦୁଇଟି ସୋପାନରେ ହୋଇଥାଏ, ଯଥା ଗ୍ଲାଇକୋଲିସିସ୍ ଓ କ୍ରେବ୍ସ ଚକ୍ର। ଗ୍ଲାଇକୋଲିସିସ୍: ଏହି ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁ ଭାଙ୍ଗି ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ୍ ଏସିଡ୍ ବା ପାଇରୁଭେଟ୍ରେ ପରିଣତ ହେବା ପ୍ରକ୍ରିୟାକୁ ଗ୍ଲାଇକୋଲିସିସ୍ କୁହାଯାଏ। ଏହା କୋଷ ଜୀବକରେ ସମ୍ପାଦିତ ହୋଇଥାଏ। ଏଠି ଗ୍ଲୁକୋଜ ଅଣୁ ଭାଙ୍ଗୁଥିବାରୁ ଏହାକୁ ଗ୍ଲାଇକୋଲିସିସ୍ କୁହାଯାଏ। କ୍ରେବ୍ସ ଚକ୍ର: ବାୟୁ ଉପଜୀବୀ ଶୋଷଣରେ ମାଇଟୋକଣ୍ଡ୍ରିଆରେ ଥିବା ବିଭିନ୍ନ ପ୍ରକାରର ଏନଜାଇମ୍ ଓ କୋଏନଜାଇମ୍ ଯୋଗୁଁ ପାଇରୁଭେଟ୍ରୁ ସାଇଟ୍ରିକ୍ ଏସିଡ୍ ଏବଂ ପରେ ପରେ ବିଭିନ୍ନ ପ୍ରକାର ଅମ୍ଳ ସୃଷ୍ଟି ହୋଇ ଶେଷରେ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ସୃଷ୍ଟି ହେବା ସହ ସାଇଟ୍ରିକ୍ ଏସିଡ୍ ପୁନର୍ବାର ଗଠିତ ହୋଇଥାଏ। ସାର୍ ହେନ୍ସ କ୍ରେବ୍ସ ଏହି ପ୍ରକ୍ରିୟାକୁ ଆବିଷ୍କାର କରିଥିବାରୁ ଏହାକୁ କ୍ରେବ୍ସ ଚକ୍ର କୁହାଯାଏ। ଶର୍କରା ବିଘଟନର ବିଭିନ୍ନ ମାର୍ଗ। ଆମେ ଜାଣିଛୁ ଯେ ଶୋଷଣ ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁଟି ବିଘଟିତ ହୋଇ ସେଥିରୁ ବିଭିନ୍ନ ପ୍ରକାରର ଯୌଗିକ ସୃଷ୍ଟି ହୋଇଥାଏ। ପ୍ରଥମେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁ ଭାଙ୍ଗି ପାଇରୁଭେଟ୍ରେ ପରିଣତ ହୋଇଥାଏ। ପାଇରୁଭେଟ୍ ହେଉଛି 3 କାର୍ବନ ବିଶିଷ୍ଟ କମ୍ପାଉଣ୍ଡ ଏବଂ ଏହି ପାଇରୁଭେଟ୍ ଅଣୁ ଯୌଗିକଟି ଅମ୍ଳଜାନ ଉପସ୍ଥିତିରେ ମାଇଟୋକଣ୍ଡ୍ରିଆରେ ଅଙ୍ଗାରକାମ୍ଳ, ଜଳ, ଶକ୍ତି ସୃଷ୍ଟି କରିଥାଏ ଏବଂ ଅମ୍ଳଜାନ ଅନୁପସ୍ଥିତିରେ ପ୍ରଥମେ ଦେଖିବା ଯଦି ଆମର ସୁରାସାର କିଣ୍ୱନ ଇଷ୍ଟରେ ହୋଇଥାଏ ଏବଂ ଏଥିରେ ଇଥାନଲ, ଅଙ୍ଗାରକାମ୍ଳ ଓ ଶକ୍ତି ସୃଷ୍ଟି ହୋଇଥାଏ। ପୁନର୍ବାର ଅମ୍ଳଜାନର ଅଭାବରେ ଆମର ପେଶୀ କୋଷରେ ଲାକ୍ଟିକ୍ ଏସିଡ୍ ଓ ଶକ୍ତି ସୃଷ୍ଟି ହୋଇଥାଏ।